ସୁପ୍ରଭାତ ପିଲାମାନେ। ଆଜି ତୁମମାନଙ୍କୁ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ସପ୍ତମ ଶ୍ରେଣୀ ଭୂଗୋଳ ବହିର ବାୟୁମଣ୍ଡଳ ବିଷୟରେ ପଢ଼ିବା। ପୃଥିବୀ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଜୀବଜଗତ ତିଷ୍ଠି ରହିବା ପାଇଁ ବାୟୁମଣ୍ଡଳର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଆବଶ୍ୟକ ଅମ୍ଳଜାନ ଗ୍ରହଣ କରିଥାଉ। ତମେ ଜାଣିଥିବ, ବାୟୁମଣ୍ଡଳ ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। ଫଳରେ ଆମେ ଅସହ୍ୟ ଖରା ଶୀତରୁ ରକ୍ଷା ପାଇଥାଉ। ଆସ ପିଲାମାନେ, ବାୟୁମଣ୍ଡଳର ଗଠନ ବିଷୟରେ ଜାଣିବା। ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ମିଶ୍ରଣରେ ବାୟୁମଣ୍ଡଳ ଗଠିତ। ଯବକ୍ଷାରଜାନ ଏବଂ ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ। ଆର୍ଗନ୍, ଅଙ୍ଗାରକାମ୍ଳ, ହିଲିୟମ୍ ଓ ଉଜାନ ଭଳି ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ରହିଥାଏ। ଏହା ବ୍ୟତୀତ ଜଳୀୟ ବାଷ୍ପ, ଧୂଳିକଣା ଅଳ୍ପ ପରିମାଣରେ ମଧ୍ୟ ରହିଥାଏ। ସାରଣୀଟିକୁ ଦେଖ। ଏଥିରେ ଦେଖ, ଯବକ୍ଷାରଜାନ 78%, ଅମ୍ଳଜାନ 21%, ଆର୍ଗନ୍ 0.94%, ଅଙ୍ଗାରକାମ୍ଳ 0.03%, ଅନ୍ୟାନ୍ୟ ଗ୍ୟାସ୍ 0.04% ରହିଥାଏ। ପିଲାମାନେ, ଯବକ୍ଷାରଜାନ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି। ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ। ମାତ୍ର ଉଦ୍ଭିଦ ସିଧାସଳଖ ଗ୍ରହଣ କରିପାରନ୍ତି ନାହିଁ। ମୃତ୍ତିକା ଏବଂ ଗଛ ମୂଳରେ ଥିବା କେତେକ ବ୍ୟାକ୍ଟେରିଆ ଏହାକୁ ପରିବର୍ତ୍ତନ କରି ବୃକ୍ଷଲତା ଆଦିଙ୍କର ଉପଯୋଗୀ କରିଥାନ୍ତି। ପିଲାମାନେ, ତମେମାନେ ଜାଣିଲ, ଅମ୍ଳଜାନ ବାୟୁମଣ୍ଡଳରେ 21% ରହିଛି। ଏହି ଅମ୍ଳଜାନ ଜୀବଜଗତ ତିଷ୍ଠି ରହିବା ପାଇଁ ନିହାତି ଆବଶ୍ୟକ। ଶିଳାକ୍ଷୟ, ଭୂତଳ ଖଣି ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାଏ। ପିଲାମାନେ, ତମେମାନେ ଜାଣିଲ, ଅଙ୍ଗାରକାମ୍ଳ ବାଷ୍ପ ଅତି କମ୍ ପରିମାଣରେ ଅଛି, ଯେଉଁଟାକି 0.03%। ହେଲେ ବୃକ୍ଷଲତା ଆଦି ଖାଦ୍ୟ ପ୍ରସ୍ତୁତି ସମୟରେ ଏହି ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରନ୍ତି। ସୌରରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧାରଣ କରିପାରେ। ଫଳରେ ବାୟୁମଣ୍ଡଳରେ ନିମ୍ନ ସ୍ତରରେ ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ପ୍ରାଣୀ ଜଗତ ତିଷ୍ଠି ରହିବା ପାଇଁ ଏହା ନିହାତି ଆବଶ୍ୟକ। ଆଜିକାଲି ଦେଖୁଥିବ, ସବୁଆଡ଼େ କେତେ ଗାଡ଼ି ମଟର ଚାଲୁଛି, ସବୁଆଡ଼େ କଳକାରଖାନା ବସିଲାଣି, କୋଇଲା, ପେଟ୍ରୋଲିୟମ ଆଦି ଜାଳେଣୀର ଅଧିକ ଦହନ ହେଉଛି। ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ମାତ୍ରା ବଢ଼ି ଚାଲିଛି। ଏହାର ପ୍ରଭାବରେ ବାୟୁମଣ୍ଡଳରେ ଉଷ୍ଣତା ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଆମ ଚତୁଃପାର୍ଶ୍ୱରେ ଥିବା ଅରଣ୍ୟ ସବୁ ଧୀରେ ଧୀରେ ଲୋପ ହେଉଛି। ଫଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି। ପିଲାମାନେ, ଏହି ପାଠରୁ ଆମେ କ'ଣ ଶିଖିଲେ, ଆସ ଦେଖିନେବା। ପ୍ରଥମରେ, ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଡ୍ୟାସ୍ ଗ୍ୟାସ୍ ଗ୍ରହଣ କରନ୍ତି। କେଉଁ ଗ୍ୟାସ୍ କହିଲ? କୁହ, କୁହ। ଅମ୍ଳଜାନ ନୁହଁ କି? ହଁ, ଅମ୍ଳଜାନ। ଦ୍ୱିତୀୟରେ, ବାୟୁମଣ୍ଡଳରେ ଡ୍ୟାସ୍ ଗ୍ୟାସ୍ ସର୍ବାଧିକ ପରିମାଣରେ ଅଛି। କେଉଁ ଗ୍ୟାସ୍? ଯବକ୍ଷାରଜାନ। ହଁ। ତୃତୀୟରେ, ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ସମୟରେ ଡ୍ୟାସ୍ ଗ୍ୟାସ୍ ବ୍ୟବହାର କରିଥାଏ। କେଉଁ ଗ୍ୟାସ୍ ବ୍ୟବହାର କରିଥାଏ? ଅଙ୍ଗାରକାମ୍ଳ। ଆଚ୍ଛା, ଚତୁର୍ଥରେ, ଯବକ୍ଷାରଜାନ ବାୟୁମଣ୍ଡଳରେ କେତେ ଶତକଡ଼ା ଅଛି? କେତେ ଶତକଡ଼ା କହିଲ? 78%। ଆଚ୍ଛା, ପଞ୍ଚମରେ, ପୃଥିବୀ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ? ବାୟୁମଣ୍ଡଳ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ରହୁଛି।